ହଁ, ମାନ୍ୟବର କୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ଆସିଛି ଯେ କାଲି ରାତିରେ ଏଇଟା ଆମେ TV ସ୍କୁଲରୁ ଜାଣିଲୁ, ଆଜି ପେପରରୁ ଜାଣିଲୁ, ତା'ର ଯେଉଁ ଡାଇରେକ୍ସନଟା ଆସିଛି ସେଇଟା ଏପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ହସ୍ତଗତ ହେଇନି। ଯେହେତୁ ଆସିଛି ତାକୁ ଆମେ ପଢ଼ିବୁ, ଦେଖିବୁ କ'ଣ ତୋରଣ ପାଇଁ ନିର୍ଦ୍ଦେଶନାମା ରହିଛି, ସେଇଟା ଆମେ ଆଜି ବସିଲା ପରେ ତା'ପରେ ଆମେ ଚିନ୍ତା କରିବୁ। କାରଣ ଯେପର୍ଯ୍ୟନ୍ତ ଜାଣିନୁ, ପଢ଼ାପଢ଼ି ହେଇନି ଭଲ ଭାବରେ, ଆଉ ବର୍ତ୍ତମାନ କିଛି ଜାଗାରେ ତୋରଣ ମଧ୍ୟ ବନ୍ଧାମୁଦି ହେଇଯାଇଛି, ଆଉ ଯେଇଟା ଯାହା ହେଇଥିବ ସମୂହ ଭଲ ପାଇଁ କ'ଣ ରହିଛି ତାଙ୍କ ନିର୍ଦ୍ଦେଶନାମାରେ, ସେଇଟା ଆମେ ଜାଣିଲା ପରେ ତା'ପରେ ଆମେ ଏହା କରିବୁ। କାରଣ ପୂଜା ତ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସମସ୍ତେ ଆମର ଶାନ୍ତି କମିଟି, ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, CMC ଏ ସବୁ ସମସ୍ତେ ଏକାକାର ହୁଅନ୍ତି, ଶାନ୍ତିରେ ମଧ୍ୟ ପୂଜା ପାର୍ବଣ ଚାଲି ଆସିଛି। ଏ ଲୋକ ତ ଦର୍ଶନ, ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ପୂଜା ଯେହେତୁ ଇଏ ଗୋଟେ 1000 ବର୍ଷ ସହର, ଆର ପୂଜା ହେଇ ଆସୁଥିଲା, ଆଗକୁ ବି ହେବ, ତେଣୁ ତା ଦେହରେ ଯେତେ ପ୍ରକାର ପ୍ରଶାସନିକ ନିୟମ, ଯେମିତି ଗୋଟେ DJ ଗୋଟେ ଉପରେ ଆମେ ବି କରୁଛୁ, DJ ଇଏ କର ନାହିଁ, ଯେଉଁଠି ଜାମ୍ ଜାଗାରେ ବିଶେଷ ନ କରିକି ଲୋକ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ। ବହୁତ ମାନ୍ୟବର କୋର୍ଟଙ୍କର ବି କେତେଟା କ୍ରାଇଟେରିଆ ଅଛି, ତାକୁ ମଧ୍ୟ ସମ୍ମାନ ସବୁ ଜଣାଉଛନ୍ତି ସବୁ ମିଟିଂରେ, ତାକୁ ବି ପାଳନ ବି କରୁଛନ୍ତି। ଆଜି କଟକ ସମସ୍ୟାର ସମାଧାନ ପାଇଁ ମାନ୍ୟବର ହାଇକୋର୍ଟରେ ବସିଥିବା ଖଣ୍ଡପୀଠରେ ଆଜି ମାମଲାର ବିଚାର କରାଯାଇଥିଲା। ଏଥିରେ ଭର୍ଚୁଆଲ ମାଧ୍ୟମରେ ୱାର୍କ ସେକ୍ରେଟେରୀ, ହେଲ୍ଥ ସେକ୍ରେଟେରୀ ମାନ୍ୟବର କୋର୍ଟରେ ଆପିୟର କରିଥିଲେ। ତାଛଡ଼ା CMC କମିଶନର ଏବଂ ଅନ୍ୟାନ୍ୟ ଅଫିସିଆଲ ବୃନ୍ଦ ମଧ୍ୟ ଆପିୟର କରିଥିଲେ। ସୋ ମାନ୍ୟବର କୋର୍ଟ ଜାଣିବାକୁ ଚାହିଁଥିଲେ କଟକ ସହର ରାସ୍ତାଘାଟ ସମ୍ବନ୍ଧରେ କିଭଳି ଭାବରେ ଆର ସମାଧାନ ହେବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ହେଲ୍ଥ ୱାର୍କ ସେକ୍ରେଟେରୀ ତରଫରୁ କୁହାଯାଇଥିଲା ଆସନ୍ତା 5 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ସଠିକ ଭାବରେ ପୁନଃନିର୍ମାଣ କରାଯିବ ଏବଂ ଯେଉଁଗୁଡ଼ିକ ଖରାପ ହେଇଛି ତାକୁ ତ୍ୱରିତ ପଦକ୍ଷେପ ନେଇ ତାକୁ ରିପେୟାର କରାଯିବ। କୋର୍ଟ ଜାଣିବାକୁ ଚାହିଁଥିଲେ ଡେଙ୍ଗୁ ବ୍ୟାପୁଛି, କେତେ ଡେଙ୍ଗୁ ବ୍ୟାପୁଛି, ଆର କିଛି ତଥ୍ୟ ଅଛି। ହେଲ୍ଥ ଅଫିସରଙ୍କୁ କୁହାଯାଇଥିଲା ପାଖାପାଖି 330 ଜଣ ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଏବଂ ତାକୁ ରୋକିବା ପାଇଁ ବୁଶ୍ କଟିଂ କରାଯାଉଛି, ବ୍ୟବସ୍ଥା କରାଯାଉଛି। ଏହି ସମୟରେ ମାନ୍ୟବର କୋର୍ଟ ଜାଣିବାକୁ ଚାହିଁଥିଲେ ଯେ SCBର ଯେଉଁ ଅସୁବିଧା ଗୁଡ଼ିକ ଅଛି ତା ଉପରେ କ'ଣ କାର୍ଯ୍ୟକ୍ରମ କରାଯାଇଛି। ହେଲ୍ଥ ସେକ୍ରେଟେରୀଙ୍କୁ କୁହାଯାଇଥିଲା ପୋଷ୍ଟମର୍ଟମ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ତାକୁ ସେଡ୍ କରାଯାଇଛି ଏବଂ ଯେଉଁ ପାଣି ଜମୁଥିଲା ତାକୁ ପମ୍ପ ମାଧ୍ୟମରେ ଉଠାଇ ଦିଆଯାଇଛି, ଏ କଥା କୋର୍ଟକୁ ଅବଗତ କରାଯାଇଥିଲା। ଆଜି ସୁପରିନଟେଣ୍ଡେଣ୍ଟ SC ମେଡିକାଲର ଯିଏ ଇନଚାର୍ଜରେ ଅଛନ୍ତି ମ୍ୟାଡ଼ାମ ଲୁସି ଦାସ କୋର୍ଟରେ ଆଜି ପ୍ରଡ୍ୟୁସ୍ ହେଇଥିଲେ ଏବଂ କୋର୍ଟରେ ଆଜି କହିଥିଲେ, ବ୍ୟକ୍ତିଗତ ଭାବରେ ହାଜିର ହୋଇ କହିଥିଲେ ଯେ ଆସନ୍ତାକାଲିଠାରୁ ନର୍ସିଂ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଯାଉଛନ୍ତି, ତାକୁ କିଭଳି ଭାବରେ ରୋକିବା ପାଇଁ ମାନ୍ୟବର କୋର୍ଟ ପଚାରିଥିଲେ, କ'ଣ ଆର ବିକଳ୍ପ ବ୍ୟବସ୍ଥା କରାଯାଇଛି। ଏ ସମ୍ବନ୍ଧରେ ମ୍ୟାଡ଼ାମ କହିଥିଲେ ଯେ ଆମେ ପାରାମେଡ଼ିକାଲ ଷ୍ଟାଫ୍, ଆଉଟସୋର୍ସିଂ ଷ୍ଟାଫ୍ ସମସ୍ତଙ୍କ ସହଯୋଗ ନେବୁ। ତା ଛଡ଼ା ସେକ୍ରେଟେରୀ ମାନ୍ୟବର କୋର୍ଟକୁ ଅବଗତ କରାଇଥିଲେ ଯେ ଆମେ ଆଲୋଚନା କରୁଛୁ ଏ ଯେଉଁ ସମସ୍ୟା ହେଇଛି ତାକୁ ସମାଧାନ କରିବା ପାଇଁ।